他也有几个人呢 ଡ୍ୟୁରିଂ ଦି ଖ୍ରୀଷ୍ଟମାସ ଆମେ ପ୍ରତ୍ୟେକ ବର୍ଷ କିଛି ନୂଆ ସ୍କଲ୍ପଚର୍ କରୁ ଏ ବର୍ଷ ପୁଣି ଗୋଟେ ୱାର୍ଲଡ ରେକର୍ଡ ପାଇଁ ଆମେ ଟ୍ରାଏ କରୁଛୁ ଯେଉଁଟାକି 1.5 ଟନ୍ସ ଅଫ୍ ଟମାଟୋଜ୍ ଇନଷ୍ଟଲ୍ ହେଇଛି ସ୍କଲ୍ପଚର୍ରେ ଏଇଟା ପୃଥିବୀର ସବୁଠୁ ବଡ଼ ସ୍ୟାଣ୍ଡ ଆଉ ଟମାଟୋର ଇନଷ୍ଟଲେସନ୍ ସ୍କଲ୍ପଚର୍ ଏଥିରେ ପ୍ରାୟ 27 feet ହାଇଟ୍ର ଏବଂ 60 feet ୱାଇଡ୍ର ସ୍କଲ୍ପଚର୍ ମୋ ସହିତ ଆମ ଇନଷ୍ଟିଚ୍ୟୁଟ୍ର ପ୍ରାୟ 15 ଷ୍ଟୁଡେଣ୍ଟସ୍ ଲାଗିଛନ୍ତି ତିଆରି କରିବା ପାଇଁ ସାରା ବିଶ୍ୱରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି ଏବଂ ଗୋପାଳପୁର ବିଚ୍ରେ ଏଇ ସ୍କଲ୍ପଚର୍ କରାହେଇଛି ପ୍ରଥମ ଥର ପାଇଁ ଲାଷ୍ଟ 22 ଇୟର୍ସ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ପୁରୀ ବିଚ୍ ଛାଡ଼ିକିରି ଡ୍ୟୁରିଂ ଦି ଖ୍ରୀଷ୍ଟମାସ ଆମେ ଏଇଠି କରିଛୁ ମୋର ଆଗରୁ ଲିମ୍କା ବୁକ୍ରେ ଆରାଉଣ୍ଡ 23 ରେକର୍ଡ଼ସ୍ ଅଛି 11 ୱାର୍ଲଡ଼ ରେକର୍ଡ଼ସ୍ ଅଛି ତ ମୁଁ ଭାବୁଛି ସାରା ପୃଥିବୀରେ ଗୋପାଳପୁର ବିଚ୍ରେ ଟମାଟୋ ସାନ୍ତାକ୍ଲଜ୍ ଆଉ ଗୋଟେ ବିଶ୍ୱ ରେକର୍ଡ଼ ସ୍ଥାପନ କରିଛି